ଅଶାନ୍ତି ବ୍ୟାପିବା ପଛରେ ହଇଜା ଜୀବାଣୁ ଆଉ ଜଣଙ୍କ ଜୀବନ ନେଲା ପ୍ରାଣଘାତୀ ହଇଜା। ଯେଉଁ ଦଶ ଜୀବନ ଗଲା ସେଥିପାଇଁ ଉତ୍ତରଦାୟୀ କିଏ ଆଉ କେତେ ଦିନ ବିଶୁଦ୍ଧ ପିଇବା ପାଣି ଯୋଗାଣ ନାଁରେ ଭୁଆ ବୁଲାଇବ ବିଜେଡି ସରକାର? ମିଛ ପ୍ରଚାର ସତ ମୃତ୍ୟୁ। ମାର୍କସିଟିର ହାଟରେ ଆତଙ୍କ ଖେଳାଇଥିବା ଝାଡ଼ାବାନ୍ତି ପଛରେ ହଇଜା ଜୀବାଣୁ। ରାଉରକେଲାରେ କାୟା ମେଲାଇଥିବା ହଇଜା ନେଲାଣି ଦଶ ବୁଟ ବେବି। ପାଖାପାଖି 1000 ଲୋକ ଆକ୍ରାନ୍ତ ଥିବା ସୂଚନା। ଏମାନଙ୍କ ମଧ୍ୟରୁ 20 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। କେବଳ ଗୋଟିଏ ସ୍ଥାନରୁ ନୁହେଁ, 12ରୁ 14ଟି ୱାର୍ଡରୁ ଆସୁଛି ଝାଡ଼ାବାନ୍ତି କେସ୍। ଆଜି ଚୋଲା ଅଞ୍ଚଳର ବିଜୟ କିଷାନ ଏଥିରେ ପ୍ରାଣ ହରାଇଛନ୍ତି। ଏଥିପାଇଁ 9ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରି 37ଟି ଜାଗାରେ ଫାଟିଥିବା ପାଇପ୍କୁ ମରାମତି କରାଯାଇଛି। ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ରୁ ଆସିଥିବା 10ଟି ଡାକ୍ତରୀ ଟିମ୍ ରୋଗୀଙ୍କ ସ୍ଥିତି ସମୀକ୍ଷା କରିବା ସହ ବସ୍ତି ବସ୍ତି ବୁଲି ତଦାରଖ କରିଛନ୍ତି। ସେ ଯେତିକି ଅଛି ତ ଯେଉଁଟା ମେନ୍ ରେୟର୍ ଅଛି ସେଟା ବି ଇଭେନ୍ ହେଇଛି। କାଲି କର୍ପୋରେସନ୍ ପଟରୁ ଲୋକମାନଙ୍କର ଯାହା ଗ୍ରିଭେନ୍ସ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଥିଲା ସେଟା ବି ରିପୋର୍ଟ କରାହେଇଛି। ଆଣ୍ଡ ୱିଦିନ୍ ଇମିଡ଼ିଏଟ୍ଲି ୱାଟକୋ ଇଭେନ୍ ସକାଳେ ବି ୱାଟକୋ ସହିତ ମିଟିଂ ହେଇଛି। ତାଙ୍କ ଚିଫ୍ ଅପରେସନ୍ ଅଫିସର ଅଛନ୍ତି ଆଣ୍ଡ ଇମିଡ଼ିଏଟ୍ଲି ସେଟାକୁ ରିପେୟାର କରାହେବ। ସେପରେଟ୍ ନିଜେ ସେଟା ପର୍ସନାଲି ସୁପରଭାଇଜ୍ କରୁଛନ୍ତି। ଆମର ଷ୍ଟୁଲ୍ ସାମ୍ପଲ୍ ପଠା ହେଇଥିଲା ସୁନ୍ଦରଗଡ଼। କିଛି ପେସେଣ୍ଟର 18 ତାରିଖ ରିପୋର୍ଟରେ କଲେରା ଆସିଛି, ତେଣୁ ଆମେ ସସ୍ପେକ୍ଟ କରୁଛୁ ଆହୁରି କେସ୍ ଆସିପାରେ। ରିପୋର୍ଟ ସବୁ ଆସିନାହିଁ, ଯେତିକି ରିପୋର୍ଟ ଆସିଛି କିଛି ପେସେଣ୍ଟର କଲେରା ଅଛି ଆଉ କିଛି ପେସେଣ୍ଟର ଇକୋଲାଇ ଅଛି, ତେଣୁ ଟ୍ରିଟମେଣ୍ଟ ଚାଲିଛି, ସବୁ ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି। ଆପଣମାନେ ଏତିକି ପରିମାଣରେ ଇନଭେଷ୍ଟ ଆଉ ଟେକ୍ନୋଲୋଜି ନୂଆ ଆଡ୍ କରୁଛନ୍ତି ଗୋଟେ ସ୍ମାର୍ଟ ସିଟି ହିସାବରେ, ତ ଲୋକଙ୍କୁ ସ୍ମାର୍ଟନେସ୍ ହିସାବରେ ୱାର୍କ ବି ପ୍ରୋଭିଜନ୍ ରଖିବା କଥା, ଯେଉଁଥିରେ କି ଲୋକ ନିଜ ସପକ୍ଷରେ ଜିନିଷ ଯିବା କଥା, ଆଉ ସେ ପାଣି ଆଉ ସେ ଖାଦ୍ୟ ଯଦି ଲୋକ ବ୍ୟବହାର କରିକି ହସ୍ପିଟାଲାଇଜ୍ ହେବେ ତାହେଲେ ଆମେ ସେଇ ସ୍ମାର୍ଟନେସ୍ ରଖିପାରୁନି ଆଉ ସେ ସ୍ମାର୍ଟ ସିଟି ଆମର କେଉଁ କାମକୁ ନୁହଁ। ପ୍ରଥମେ କଳା ପାଣି ଆସିଲା, କଣା ପାଣି ଆସିଲା, ସେ ଗନ୍ଧ ବାହାରିଲା, ଲିମିଟ୍ଟା କମ୍ ଦେଉଥିଲେ ଯାହାକି ଆମେ ପାଇପାରିଲୁନି, ଭଲ ପାଣିର ସେବା ବି ପାଇଲୁନି। ଆମେ କମ୍ପ୍ଲେନ୍ କଲୁ, ଯେତେବେଳେ ଗୋଳିଆ ପାଣି ବି ଆସିଲା କମ୍ପ୍ଲେନ୍ କଲୁ, କମ୍ପ୍ଲେନ୍ରେ ମୋଟେ ସେମାନେ ଶୁଣିଲେନି। କାହାକୁ କହିଲେ ବୋରିଂ କରିଦିଅ, କାହାକୁ କହିଲେ ବଡ଼ ମଟର ଲଗା ପାଣି ଉଠିବ, କିନ୍ତୁ ପାଣିର ଯେ ନିମ୍ନମାନର ଆସୁଛି କହୁଛି ତା'ର ବି ପ୍ରତିକାର ନାହିଁ। ରାଜ୍ୟ ସରକାରଙ୍କ ପୁରୁଷାର୍ଥ ଅଭାବରୁ ପ୍ରାଣ ହରାଉଛନ୍ତି ଗରିବ ଜନତା। ଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ଫେଲ୍ ରାଜ୍ୟର 24 ବର୍ଷର ସ୍ଥିର ବିଜେଡି ସରକାର। କେବଳ ରାଉରକେଲା ନୁହେଁ, ରାଜ୍ୟ ସାରା ଏମିତି ମାଳ ମାଳ ଦୃଶ୍ୟ। ଯେମିତି ଇଏ ଦୃଶ୍ୟ ହେଉଛି ରାୟଗଡ଼ା କାଶୀପୁର ବ୍ଲକର ବୋରିଗୁମା ଗାଁର। ଏଠି ସକାଳ ହେଲେ ପାଣି ପାଇଁ ଆରମ୍ଭ ହୋଇଯାଏ ସଂଘର୍ଷ, ତା ପୁଣି ବିଲ ମଝିରେ ଥିବା ଏହି ଚୁଆ ପାଣି ପାଇଁ। ଏ ସେହି କାଶୀପୁର ଯେଉଁଠି 2022ରେ ଝାଡ଼ାବାନ୍ତିରେ 16 ଜଣଙ୍କ ମୃତ୍ୟୁ ଘଟିଥିଲା। ସେମିତି ଇଏ ହେଉଛି କେନ୍ଦୁଝର ଜିଲ୍ଲା ପାଂଶପାଳରେ ଜୁଆଙ୍ଗ ଆଦିବାସୀଙ୍କ ସ୍ଥିତି। ପାଂଶପାଳଠାରୁ 40 କିଲୋମିଟର ଦୂରରେ ଥିବା ଚନ୍ତାରୀ ଗାଁରେ ରହୁଥିବା ପାଖାପାଖି 100ଟି ଜୁଆଙ୍ଗ ପରିବାରର ଶୋଷ ମେଣ୍ଟାଉଛି ଚୁଆ ପାଣି। ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଅଭାବରୁ ମାତ୍ର କିଛି ମାସ ଭିତରେ 11 ଆଦିବାସୀଙ୍କ ଅସ୍ୱାଭାବିକ ମୃତ୍ୟୁ ମାମଲାରେ ରାଜ୍ୟ ସରକାର ତୁନି ସାଧିଥିବାରୁ 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନର ରିପୋର୍ଟ ଦାଖଲ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର ଆୟୋଗ। ସେମାନେ ତ କହିବେ ଆଜ୍ଞା ଆସିକରି ସବୁ ସୁବିଧା କରିଦେବୁ, ଆଉ ନଦୀ ପାଣି ଖାଅ ନାହିଁ, ଏଇଟା କର ନାହିଁ, ସେଇଟା କର ନାହିଁ ବୋଲି କହିଲେ ଆମେ ସବୁ ପ୍ରକାର ସୁବିଧା କରିଦେବୁ ବୋଲି କହିଲେ କିଛିକା କରିଦେଲେ ନାହିଁ, ଯେମିତି ଥିଲା ଆଉ ସେମିତି କା ଅଛୁ ଏବେ ବି। ଏବେ ବି ସେ ନଦୀ ପାଣି ପିଉଛୁ? ହଁ, ଏବେ ବି ସେ ନଦୀ ପାଣି ପିଉଛୁ। 6 ବର୍ଷ ଏକା ସେ ନଦୀ ଆଇଲେ ତ ବେଶୀ ହଇରାଣ, ନଦୀ ନ ଆଇଲେ ସେମିତି ଶୁଆରେ ପାଣି ନେଉଛି, ସେମିତି ଏକା କାଉଛି, କିଛି କରିବୁ ପାଣି ନଈବା ଲୋକ ପାଣି ତ ନାହିଁ। ତାଙ୍କ ସାହିରେ ପାଣିର ଅସୁବିଧା ହେଉଛି ଯେ ସଫିସିଏଣ୍ଟ ପାଣି ହେଇପାରୁନି। ଗୋଟେ ଯେ ଏଇ ଯେଉଁ ଉପର ଟ୍ୟୁବୱେଲ୍ଟା ଯେଉଁଟା ହେଇଛି, ଯେଉଁ ଟ୍ୟାପ୍ଟା ହେଇଛି ଆଜ୍ଞା, ସେଇଟା ନୂଆ ମେସିନ୍ ଚେଞ୍ଜ କଲା ପରେ ବି ସେ ପାଣି ଆଉ ଉଠଉନି। ଆଉ ଯେଉଁ ଜାଗାରେ ପାଣି ସଫିସିଏଣ୍ଟ ହେଇପାରୁନି ସେଇ ଜାଗାରୁ ଅଲଗା ଜାଗାକୁ ଜବରଦସ୍ତ ନିଆଯାଇଛି। ଆଉ ଏମିତି ମରି ଚାଲିଛନ୍ତି ଲୋକମାନେ, ସେ ପାଣି ପିଇକି ହେଉଛନ୍ତି କି କ'ଣ ପାଇଁ ହେଉଛନ୍ତି କିଛି ଜଣାପଡ଼ୁନି। ହଁ, CDM ବି ଆସିଥିଲେ, CDM ସାର୍ କହିଲେ ଯେ ଆମର ତ ପାଣି ସବୁ ଠିକ୍ ଅଛି, ତ ହେଉଛି କ'ଣ କିଛି ବୁଝି ହେଉନି। ରାଜ୍ୟରେ ଏସବୁ ଦୃଶ୍ୟ ଖୋଲି ଦେଇଛି ବିଜେଡି ସରକାରର ମିଛ ପ୍ରଚାର ରିପୋର୍ଟ। ଶୁଦ୍ଧ ପାନୀୟ ଜଳ ଯୋଗାଣ ନାଁରେ କେମିତି ଲୋକଙ୍କ ଜୀବନ ସହ ଖେଳୁଛନ୍ତି ରାଜ୍ୟ ସରକାର, ଏହା ତାର ଜ୍ୱଳନ୍ତ ଉଦାହରଣ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ନାଁରେ ବିଜେଡି ସରକାର ବହୁ ପ୍ରଚାର କଲେ। 2022ରେ ରାଉରକେଲା ସମେତ ରାଜ୍ୟର ଅନ୍ୟ 18 ସହରରେ
ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। କିନ୍ତୁ ବର୍ଷକ ପରେ ରାଉରକେଲାର ଏ ଦୃଶ୍ୟ, ଭାତ ହାଣ୍ଡିରୁ ଗୋଟିଏ ଭାତ ସଦୃଶ। ଏଠି ବଡ଼ ପ୍ରଶ୍ନ, ମିଛ ପଚାର କରି କେତେଦିନ ଭୁଆ ବୁଲାଇବେ ବିଜେଡି ସରକାର? ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ସହ କଲ୍ୟାଣ ସିଂହପୁରରୁ ଗଣେଶ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।